ଦେଖ ଆମ ରିଏଲ ହିରୋଇନଙ୍କର କି ଷ୍ଟାଇଲ। ଆଚ୍ଛା ଧନ, ତତେ ଯଦି ହିରୋଇନ କ୍ୟାରେକ୍ଟର ଦିଆହବ ତ କେମିତି ହବ? ଆଚ୍ଛା ଡାକୁଛି ଅପା, କଷ୍ଟ୍ୟୁମ୍ ମ୍ୟାନ। କଣ କିଛି କାଇଁ କଟିଙ୍ଗ ପଡୁନି, ସାର୍ଟ ନାହିଁ, ମୋର କଣ ଲିପଲେଟ ଲିଭି ଗଲାଣି, ଆଇବ୍ରୋ ସବୁ ପୋଛି ହେଇଗଲାଣି। ଅପା ତମର କିଏ ଫୋନ କରୁଛନ୍ତି? ସେ ଆସୁଥିବ ବଡ ଅପରଟା ମୋର ଲିପ ଲିପ। ଆରେ ୱିକ୍ ଲଗେଇଲେ ଭଲ ହବ ନା? ହଁ ନାଇଁ ଅପା, ତମ ଚୁଟି ବହୁତ ସୁନ୍ଦର। ଏଇଟା ଖୁସି ହେଇଯାଇଛି। ଆଚ୍ଛା ଅପା, ତମେ ଏମିତି ଏମିତି କାଇଁ ହଉଛ? ତମର ଏଇ ଲାଇନ ରେ ସବୁଠୁ ପ୍ରିୟ ପୁଅ ସାଙ୍ଗ କିଏ? ମୋର ଝିଅ ସାଙ୍ଗ ଚାନ୍ଦିନୀ ଅପା। ଦେଖ ଏ ଅଲକ୍ଷଣା କେମିତି ଲୁଟି ହେଇଯାଉଛି।